ହଇରେ ଶୁଣୁ, ତୁ ଏବେ ଏବେ ତୁ ଆମ ଘର ଭିତରେ ପଶିକି ଆଳୁ ନେଇ ଯାଇଥିଲୁ। ହଁ, ତୁ ପୁଣି ଚାଲି ଆସୁଛୁ। ଗୋଟେ ଧନ୍ଦା ଲଗେଇଛ ଏଠି। ଘରେ ଟିକେ କବାଟ ଖୋଲା ଦେଇକି ତୁମେ ସବୁ ଘର ଭିତରେ ପଶିଯାଉଛ। ହଉ, ପଶିଲୁ ଆଉ ଟୋଟାଲ୍ ପଶିବୁନି ହେଲା। ଆସିଲେ ତ ଗୋଡ଼ ଭାଙ୍ଗିଦେବି ପିଟିକି। ଘରେ ପଶିଯାଉଛ ନାଇଁ, ତୁ ସେଇଠି ଚୁପଚାପ ଖା। ଗୋଟେ ଧନ୍ଦା ଚାଲିଛି ଏଠି। ସେଇଠି ସବୁ ବସିକି ଖା, ଡିଷ୍ଟର୍ବ କରିବନି କହିଦେଉଛି। ହଁ, ଟିକେ ଫାଙ୍କା ଦେଖିଲା ଘରେ ଗଳି ଯାଉଛ। ତୁମ ଆଳୁ ଦୁଇଟା ନେଇଛୁ, କାଲି ସକାଳେ ଆଳୁ ଦୁଇଟା ଫେରିବୁ ଆସିକି ହେଲା। ନହେଲେ ବାନ୍ଧି ପକେଇବି ତୋତେ କହିଦେଉଛି। ଟିକେ ସୁବିଧା ପାଇଲା ବେଳକୁ ଘରେ ପଶିକି ଗୋଟେ ଚଲେଇଛି ଧନ୍ଦା। କିଛି ଜାଣିନି, ଭଦ୍ର ଲୋକଟା ଭଳିଆ ଯାଉଛି ଆଉ, କିଛି ଜାଣିନି। ଖାଇଯା ଖାଇଯା ଖାଇଯା। ଗୋଟେ ଚଲେଇଛ ତାମସା ଏଠି ନାଇଁ। ତୁ ସେତେ ହେଲୁ ସେଇଠି ବସୁଛୁ ନା, କ'ଣ ଭାବୁଛୁ ବସିକି? ପୁଣି ପଶିବୁ ଘରେ, ଆଳୁ ନେବୁ ନା କ'ଣ? ତୁ ତୋତେ ଦେଉଛି ଆ। ଭଦ୍ରଲୋକ ଭଳିଆ ବସିଯାଇଛି। କ'ଣ ଭାବୁଛୁ କିରେ? କେମିତି ଘରେ ପଶିକି ଆଉ ଦୁଇଟା ଆଳୁ ଆଣିବି ନାଇଁ, ଏହା ଭାବୁଛୁ ଆଉ କ'ଣ? ମୁଣ୍ଡ ମୁଣ୍ଡ ହଲା ନା। ଭାବୁଛି ବସିକି। କାଲି ସେ ରାସ୍ତାରେ ଗୋଟେ ବସିକି ମିଟିଂ କରୁଥିଲୁ, ଆଜି ଘରେ ପଶି ଯାଉଛ। କ'ଣ ତୁମର ଚାଲିଛି ଏଠି?